ଗୋଟିଏ ଛୋଟ ଗାଁରେ ରାଧା ନାମର ଜଣେ ଝିଅ ରହୁଥିଲା। ସେ ଅତ୍ୟନ୍ତ ସରଳ ଓ ଦୟାଳୁ ଥିଲା। ପ୍ରତିଦିନ ସେ ଗାଁର ପାଖରେ ଥିବା ଜଙ୍ଗଲକୁ ଯାଇ ଫୁଲ ତୋଳିଥାଏ ଏବଂ ସେହି ଫୁଲଗୁଡ଼ିକୁ ମନ୍ଦିରରେ ଭଗବାନଙ୍କୁ ଅର୍ପଣ କରୁଥାଏ। ଏକ ଦିନ ସେ ଜଙ୍ଗଲକୁ ଗଲାବେଳେ ଦେଖିଲା ଜଣେ ଆହତ ଚଢ଼େଇ ମାଟିରେ ପଡ଼ିଛି। ରାଧା ତାକୁ ଆସ୍ତେ ଉଠାଇ ନେଇ ଘରକୁ ଆଣିଲା, ତାକୁ ଖାଇବା ଦେଲା ଓ ଯତ୍ନ କଲା। କିଛିଦିନ ପରେ ଚଢ଼େଇଟି ସୁସ୍ଥ ହେଲା ଓ ଆକାଶକୁ ଉଡ଼ିଗଲା। ଯିବା ପୂର୍ବରୁ ଚଢ଼େଇଟି ମନେ ମନେ ରାଧାଙ୍କୁ ଆଶୀର୍ବାଦ ଦେଇଗଲା। ସେହିଦିନଠାରୁ ରାଧାଙ୍କ ଜୀବନରେ ଅଜଣା ଖୁସି ଆସିଲା। ତାଙ୍କ ଘରେ ସବୁବେଳେ ଶାନ୍ତି ଓ ସମୃଦ୍ଧି ରହିଲା। ଗାଁର ଲୋକେ ମଧ୍ୟ ତାଙ୍କ ଦୟା ଓ ଭଲ ମନକୁ ଦେଖି ସେଠାରୁ ପ୍ରେରଣା ନେବାକୁ ଲାଗିଲେ। ଏହି କଥା ଆମକୁ ଶିଖାଏ, ଛୋଟ ଛୋଟ ଭଲ କାମ ମଧ୍ୟ ଜୀବନକୁ ବଡ଼ ଖୁସି ଦେଇପାରେ। ଧନ୍ୟବାଦ।